ମିଛରୁ ଗୋଟେ ସଂଗଠନ ଆରମ୍ଭ କରିଥିଲେ, ଆଜି ଯେଉଁଟା ସତରେ ପ୍ରମାଣିତ ହୋଇ 8 ବର୍ଷ ହେଲାଣି। ଘରେ ଯେତେବେଳେ ଆପଣ ଜାଣିଲେ, ଯେତେବେଳେ କୁହନ୍ତି କି ଆଗ ତୋର କାମ, ଆଗ ତୋର ପ୍ରଫେସନକୁ ଠିକ୍ କରିଦେ, ତାପରେ ଯେଉଁ ବାକି ସମୟ ବଳିବ ତାକୁ ସମାଜସେବାରେ ଦେବୁ, ସେମିତି ଘରେ କେବେ କିଛି କହିଛନ୍ତି ନା? ସମାଜରେ ସମସ୍ତେ ଏମିତି କାମ କରିବା କଥା। ମୋ ବାପା କହିଛନ୍ତି, ଗୋଟେ କୂଅରୁ ଯେତେ ପାଣି କାଢ଼ିବେ ଆପଣ, କୂଅ ସେତେ ପରିଷ୍କାର ରହେ। ଆଜିର ଅତିଥି ଯୁବ ସମାଜସେବୀ ପ୍ରଶାନ୍ତ ମହାନ୍ତି। ଦେଖନ୍ତୁ ଜୁନ 25 ତାରିଖ ସକାଳ 8:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।